ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜି ଆମର କାହାକୁ ଆଉ ଭାଗବତ କି ଗୀତା ପାଠ କରିବାକୁ ଇଚ୍ଛା ହେଉନି। କାହିଁକି ନା ଆମେ ତା ଦେହରେ ରୁଚି ରଖୁନେ। କ'ଣ ପାଇଁ ରୁଚି ରଖୁନେ ନା ଆମେ ବହୁତ ସମୟ ମୋବାଇଲ ଭିତରେ ଆମେ ବ୍ୟସ୍ତ ରହିଯାଉଛେ। ଦ୍ୱିତୀୟ କଥା ହେଉଛି କ'ଣ ନା ଆମେ ଆମ ଜୀବିକା ଉପରେ ବ୍ୟସ୍ତ ରହିଯାଉଛେ। ଦୁଇଟା ଜିନିଷ ଆମର ସବୁ ଜାଗା ସମୟ ଖାଇଦେଉଛି। ସେଥିଲାଗି ତ ଇଏ ଗୋଟେ ମୋର ଛୋଟିଆ ଅଭିନବ ପ୍ରୟାସ କରୁଛି ଯେ କି ଆପଣମାନଙ୍କ ପାଖରେ ସେଇ ଭାଗବତ କଥାକୁ ପହଞ୍ଚେଇବା, ସେ ଗୀତ ମାଧ୍ୟମରେ ହେଉ ବା କଥା ମାଧ୍ୟମରେ ହେଉ। ଭାଗବତ କୁ କେଉଁମାନେ ପାନ କରନ୍ତି? ଯେଉଁମାନେ ରସିକ ସେଇମାନେ ପାନ କରନ୍ତି। ତେଣୁ ଏଇ ଯେଉଁ ଭାଗବତ ଗୀତା, ଭଗବାନ କୃଷ୍ଣଚନ୍ଦ୍ରଙ୍କର କଥା, କ'ଣ କଲେ କ'ଣ ହେବ, ଆମକୁ କେଉଁଭଳି ଭାବରେ କର୍ମ କରିବାକୁ ହେବ, ରଣାଙ୍ଗନା ମଧ୍ୟରେ ଶିକ୍ଷା ଦେଉଛନ୍ତି ଅର୍ଜୁନଙ୍କୁ। ତାଙ୍କର ଶ୍ରୀମୁଖ ନିଃସୃତ ବାଣୀ ଗୀତା ଆଉ ତାଙ୍କର ଲୀଳା କଥା ଉପରେ ଯେଉଁ ଆଧାରିତ ହେଇଛି ଆମେ ଯେଉଁ ପୁସ୍ତକ ବା ଭାଗବତ ମହାପୁରାଣ, ଆମକୁ ଯାହା ଅତିବଡ଼ି ଜଗନ୍ନାଥ ଦାସ ବା ଭକ୍ତ କବି ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କରି ଦେଇଛନ୍ତି, ତାକୁ ଆମେ ଟିକେ ଶ୍ରବଣ କରିବା, ପାଠ କରିବା। ତା ଭିତରେ କେତେ ମଜା ମଜା ଜିନିଷ ଅଛି ଆମେ ଜାଣିବା। ସେ ମଜା ଜିନିଷ ଭିତରୁ ଆଜି ଗୋଟିଏ କଥା ମନେ ପଡୁଛି, କ'ଣ ନା ଆମ ଗୁରୁଦେବ ଯେଉଁ ସତ୍ସଙ୍ଗରେ ବା ପ୍ରବଚନରେ ଯେଉଁ କଥା କୁହନ୍ତି, ସେଇ କଥାଟି ଆଜି ବାଟରେ ଆସିଲା ବେଳେ ମନେ ପଡ଼ିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁବି। ଏତେ ମଧୁର କଥା, ଭଗବାନଙ୍କର ଲୀଳାମୃତ। ଆପଣମାନେ ଜାଣିଥିବେ, ରାମାୟଣରେ ମରିଚ ଧାଉଁଛି ଆଗେ ଆଗେ, ତା ପଛେ ପଛେ ଯାଉଛନ୍ତି କୋଦଣ୍ଡଧାରୀ ଶ୍ରୀ ରାମଚନ୍ଦ୍ର। ଆଜି ପ୍ରଭୁ ଭକ୍ତର ପଛରେ ଧାଇଁଛନ୍ତି ତାଙ୍କୁ ଉଦ୍ଧାର କରିଦେବା ପାଇଁ। ତେଣୁ ଉଦ୍ଧାର କରିବାକୁ ହେଲେ କ'ଣ ନା ଆଜି ତାକୁ ମାରିବାକୁ ଧାଇଁଛନ୍ତି ପ୍ରଭୁ। ଭଗବାନ ରାମଚନ୍ଦ୍ର ତ ଚାହିଁଥିଲେ ଏଭଳି ଗୋଟିଏ ବାଣ ଚଲେଇ ଦେଇଥାନ୍ତେ, ସେ ଯୋଉ ପଟେ ଯାଇଥାନ୍ତା ତା ଦେହରେ ଯାଇ ବାଜିଥାନ୍ତା। ନା, ଲୀଳା କରିବା ପାଇଁ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏପଟେ ଦେଖନ୍ତୁ, ଆମର ନଟଖଟ ନନ୍ଦଲାଲା ବାଲଗୋପାଲ କୃଷ୍ଣଚନ୍ଦ୍ର ଏପଟେ କ'ଣ କରୁଛନ୍ତି ନା, କୃଷ୍ଣଚନ୍ଦ୍ର ଦେଖୁଛନ୍ତି ସେପଟେ ତାଙ୍କ ମା ତାଙ୍କୁ ଛାଟ ଧରି ଗୋଡଉଛନ୍ତି। ଆଉ କଣ ସେ ସେଠି ରହିବେ ଆଜ୍ଞା? ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବ, ମା ଯଦି ତାଙ୍କର ବାଡି ଧରି ଗୋଡେଇବେ, ସେ ଆଉ କଣ ସେଠି ଥିବେ? ସେ ଚଟପଟ କୁଆଡେ ପଳେଇବେ। ତେଣୁ ଆଜି କୃଷ୍ଣଚନ୍ଦ୍ର ଧାଉଁଛନ୍ତି, ସେ ସ୍ଥାନ ପରିତ୍ୟାଗ କରିକି ଦୌଡୁଛନ୍ତି। ଲୁଚିବେ କୋଉଠି? ଲୁଚିବେ ଆଜି ସମସ୍ତ ଜଗତକୁ ଯିଏ ଖେଳ କରାଉଛନ୍ତି, ଆଜି ସିଏ ଯଶୋଦାଙ୍କ ହାତର ଛାଟ ଦେଖି ଡରିକିରି ଯାଉଛନ୍ତି ଲୁଚିବା ପାଇଁ। ଧାଉଁଛନ୍ତି, ଟିକେ ରହିଯାଉଛନ୍ତି। ଯଶୋଦା ଯେମିତି, ମା ଯଶୋଦା ଯେମିତି ପାଖେଇ ଆସୁଛନ୍ତି, ପୁଣି ଟିକେ ଧାଉଁଛନ୍ତି। ଏପରି ଭାବରେ ଲୀଳା କରୁଛନ୍ତି ତାଙ୍କ ମାଙ୍କ ସହିତ। ମା ମନେ ମନେ ଭାବିଲେ, ଆଉ ପାରିବିନି, ବରଂ ଛାଡ଼ିଦେବି, ଆଉ ପାରିବିନି ମୁଁ ତାକୁ ଧରି। ଯେତେବେଳେ ଭାବନା ଜାଣି ଦଉଛନ୍ତି ମାଙ୍କର, ସେତେବେଳେ ତାଙ୍କ ମନ ଭିତରେ ଟିକେ ଆସିଯାଇଛି କ'ଣ ନା, ନା ନା, କାହିଁକି ମା ମତେ ଗୋଡେଇଛନ୍ତି ଧରିବାକୁ, ଯଦି ଧରା ନଦେବି ତାହେଲେ ମୋ ମା ଏଠି ହାରିଯିବେନି। ଗୋଟେ କ'ଣ ପାଇଁ ତ ଗୋଟେ ଲୀଳା କରିବେ ନା। ତେଣୁ ଭଗବାନ ଟିକେ ରହିଯାଉ, ଥକି ଯାଉଛନ୍ତି, ହାରାସ ହେଇ ବସି ପଡୁଛନ୍ତି, ଆଉ ପାରିବିନି ଦୌଡ଼ି। ସେତିକିବେଳେ ଚଟପଟା କରିକିରି ମା ତାଙ୍କୁ ଧରି ପକେଇଛନ୍ତି। ମା ଯଶୋଦା ଯେତେବେଳେ ଛାଟ ଉଠଉଛନ୍ତି ମାରିବା ପାଇଁ, ଆକଟ କରିବା ପାଇଁ, ପିଲା ଯଦି ଦୁଷ୍ଟ ହୁଏ ମା ମାନେ ଆକଟ କରନ୍ତି। ତେଣୁ ଯେତେବେଳେ ଆକଟ କରିବା ପାଇଁ ଛାଟ ଉଠଉଛନ୍ତି, କଥାଟିକୁ ମୋ କହିବା ଭିତରେ ଆପଣ ମନେ ମନେ ସେଇ ଜିନିଷକୁ ଯଦି ଆପଣଙ୍କ ମାନସ ପଟରେ ତାକୁ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଏଇ କଥାଟି ବହୁତ ଭଲ ଲାଗିବ। ତା ଭିତରେ କ'ଣ ହଉଛି ନା, ଯେତେବେଳେ ଛାଟ ଉଠେଇଛନ୍ତି ମା, ସେତେବେଳେ ଆଜି କୃଷ୍ଣଚନ୍ଦ୍ର କାନ୍ଦି ପକଉଛନ୍ତି। କାନ୍ଦି କାନ୍ଦି କ'ଣ କହୁଛନ୍ତି ନା, ମା କ'ଣ କରିଛନ୍ତି ନା ଗୋଟିଏ କାନକୁ ଧରିଛନ୍ତି। କାହାର? କୃଷ୍ଣଙ୍କର ଗୋଟିଏ କାନକୁ ଧରିଛନ୍ତି, ଆଉ ଗୋଟେ ହାତରେ କ'ଣ କରୁଛନ୍ତି ନା ଛାଟ ଉଠେଇଛନ୍ତି ମାରିବା ପାଇଁ। ସେଇଠି କାନ୍ଦୁଛନ୍ତି। ଛୋଟ ପିଲାମାନେ ମାରିବା ପୂର୍ବରୁ ଯଦି ଆଖି ଦିପଟ କିଏ ଆକଟ କରି କହିଦେଲା ବା ଟିକେ ହାତ ଉଠେଇଦେଲା କି ଛାଟଟେ ଉଠେଇଦେଲା, ସେ ଡରିକିରି କାନ୍ଦି ପକାନ୍ତି। ଆପଣଙ୍କ ଘରେ ପିଲାମାନେ ଥିବେ, ମା ମାନେ ବି ଜାଣିଥିବେ। ମାଡ଼ ବସିନି କିନ୍ତୁ ସେ କାନ୍ଦିଲେଣି ନା କ'ଣ ନା, ମାର ନା ମାର ନା ମା, ମତେ ଆଉ ମାର ନା, ମାର ନା ମାର ନା। ହେ ମା, ମତେ କାହିଁକି ମାରୁଛ? ମାର ନା ମା। ନା କ'ଣ ହେଇଛି? ନା କେ ଦେଖିଛି, କେ ଶୁଣିଛି, କେ ଜାଣିଛି, କେ କହିଛି, ମାଟି ଖାଇଛି ତୁମରି କାଳିଆ ସୁନା, ମାରନା ମାରନା। ହେ ମା, ବଡ଼ ଭାଇ କହିଦେଲେ କି ମୁଁ ମାଟି ଖାଇଛି ବୋଲି? ନା କେଉଁ ଗୋପୀମାନେ ମୋ ନାଁରେ ଅଭିଯୋଗ କରିଛନ୍ତି କି ତାଙ୍କ ଘରେ ଯାଇ ମାଖନ ମିଶ୍ରି ଚୋରି କରିଛି? ଏ କାନ୍ଦି କହେ ନନ୍ଦବାଳ, ନିୟ ଗୋ ମା ମତେ କୋଳ, ଅଝଟ ହେବନି ଆଉ କାଳିଆ ସୁନା, ମାର ନା ମାର ନା ମା, ମତେ ଆଉ ମାର ନା, ମାର ନା ମାର ନା। ଏଭଳି ଭାବରେ ଭଗବାନ ଗୋଟେ ଲୀଳା କରିଛନ୍ତି ମାଙ୍କ ସହିତ। ତାପରେ କ'ଣ ହେଇଛି ଆପଣମାନେ ବି ଜାଣିଥିବେ। ମା ସେଠୁ କ'ଣ କରିଛନ୍ତି? ଆଉ ନ ବାଡ଼େଇକିରି ବାନ୍ଧି ଦେଉଛନ୍ତି। କୋଉଥିରେ? ନା ଦଉଡ଼ି ଆଣୁଛନ୍ତି। ଗୋପୀମାନେ ଧାଇଁ ଆସିଛନ୍ତି, ଦଉଡ଼ିରେ ବାନ୍ଧିବେ। ଆଜ୍ଞା, ଯେତେ ଦଉଡ଼ିରେ ବାନ୍ଧୁଛନ୍ତି, ପୁଣି ଦି ଆଙ୍ଗୁଳି ଗଣ୍ଠି ପକେଇଲା ବେଳକୁ ନିଅଣ୍ଟ। ସିଏ ବି ଗୋଟେ ଲୀଳା। ତାପରେ କହିଲେ, ନା ଦୌଡ଼ି ତ ପାରିନି, ଶେଷରେ ଥକିକି ପଡ଼ିଲି, ଯାହା ହଉ ଧରା ଧରା। ଯେତେବେଳେ ଛାଟ ଉଠଉଛନ୍ତି, ଏଭଳି ଘଟଣା ଘଟିଛି। ତାପରେ ବାନ୍ଧୁଛନ୍ତି ନା, ବାନ୍ଧିଲା ବେଳକୁ ଯେତେବେଳେ ବାନ୍ଧିବାକୁ ଯାଉଛନ୍ତି ଆଜ୍ଞା, ଦି ଆଙ୍ଗୁଳି ନିଅଣ୍ଟ ହେଇ ପଡୁଛି। ଯେତେ ଦୌଡ଼ି ପୁଣି ଆଣି ଯୋଡୁଛନ୍ତି, ପୁଣି ବାନ୍ଧିଲା ବେଳକୁ ଗଣ୍ଠି ପକେଇଲା ବେଳକୁ ପୁଣି ସର୍ଟେଜ ପଡୁଛି, କମି ଯାଉଛି। ତାପରେ ଯଶୋଦା ଥକି ଯାଉଛନ୍ତି, ନା ଆଉ ପାରିବିନି, ଆଉ ବାନ୍ଧି ପାରିବିନି। ସେଇଠି ପୁଣି କୃଷ୍ଣଚନ୍ଦ୍ର ତାଙ୍କ ମାଙ୍କର କଥା, ତାଙ୍କ ମାଙ୍କର ମର୍ଯ୍ୟାଦା ରଖିବା ପାଇଁ, ମାଙ୍କର ଇଚ୍ଛା ପୂରଣ କରିବା ପାଇଁ, ନହେଲେ ଗୋପୀମାନଙ୍କ ଆଗରେ ସେ ଅପଦସ୍ଥ ହେଇଯିବେନି ମା ତାଙ୍କ ପାଇଁ, କି ନିଜ ପୁଅଟିକୁ ବାନ୍ଧିବନି ବୋଲି ମିଛରେ କ'ଣ କରୁଛି ନା ଏଭଳି ଭାବରେ ଗୁରଉଛି କି ବାନ୍ଧିଲା ବେଳକୁ ଗଣ୍ଠି ମାରିଲା ବେଳକୁ ସର୍ଟେଜ ହେଉଛି କହିଦେବେ, କଥା ଖରାପ ହେଇଯିବ। ନିଜେ ନିଜେ ବନ୍ଧା ହେଇ ପଡୁଛନ୍ତି। ତାପରେ ମା ନେଇଯାଉଛନ୍ତି ଯୋଉ ଦହି ଯୋଉ ଗୋଳାନ୍ତି, ଯୋଉ ରୋଳ ଗୋଟିଏ ଥାଏ ଡମ୍ବୁରୁ ଭଳିଆ, ବଡ ବଡ ଡମ୍ବୁରୁ ଭଳିଆ ଦେଖିବାକୁ, ତା ମଝିରେ ରୋଳ ଥାଏ, ଦହି ଗୋଳା ହୁଏ, ଯାହାକି ଆପଣମାନେ ସେ ଯୋଉ ଶ୍ରୀକୃଷ୍ଣା ସିରିଏଲରେ ଦେଖିଥିବେ। ସେଇଠି ନେଇକରି ଯେତେବେଳେ ବାନ୍ଧି ଦଉଛନ୍ତି, ତାପରେ କୃଷ୍ଣ ଯାଉଛନ୍ତି, ଜାମଳା ଅର୍ଜୁନଙ୍କ ଉଦ୍ଧାର ହେଇଛି। ଏଇ ଯୋଉ କଥା, ଏଇ କଥା ଗୁଡ଼ିକ କେଉଁଠି ମିଳିବ? ନା ଭାଗବତ ଭିତରେ ଗୀତ ଆକାରରେ, ନବାକ୍ଷରୀ ଛାନ୍ଦ, ଚଉଦାକ୍ଷରୀ ଛାନ୍ଦ। ଏଇ ନବାକ୍ଷରୀ ଚଉଦାକ୍ଷରୀ ଛାନ୍ଦ ଗୀତ ମାଧ୍ୟମରେ ଆମେ ଶୁଣିଲେ କ'ଣ ହୁଏ ନା ଗୀତଟା ଆଜ୍ଞା ସମସ୍ତଙ୍କର ମନେ ରହିଯାଏ। ମୁଁ ଦେଖିଛି ଆମ ଗାଁରେ ବହୁତ ପୁରୁଣା ଲୋକ, ତାଙ୍କର ଭାଗବତ କଥା ପ୍ରାୟ ମୁଖରେ ଥିଲା। ଏବେ ତ ସେସବୁ ମରି ହଜି ଗଲେଣି, କିନ୍ତୁ ତାଙ୍କର ଭାଗବତ ଯୋଉ ଆମେ କୋଉଠି ପଢିଲା ବେଳେ ଟିକେ ଭୁଲ କରିଦଉଥିଲେ, ସେ କହିଦଉଥିଲେ, ଆରେ ଏଇଠି ଭୁଲ ହେଇଗଲା। ତାଙ୍କ ମନ ଭିତରେ ସବୁ ଥିଲା। କିନ୍ତୁ ଆଜି ଆମ ପାଖରେ ସମୟ ନାହିଁ। ଆଜି ଆମେ ମୋବାଇଲ ଭିତରେ ଆଉ ନିଜର କାର୍ଯ୍ୟ ଭିତରେ ବ୍ୟସ୍ତ, ଏଭଳି ଭାବରେ ବ୍ୟସ୍ତ ରହୁଛେ। ତେଣୁ ଆମ ପାଖରେ ଆଜି ସମୟ ନାହିଁ ଟିକେ ଗୀତା ଭାଗବତ ପଢ଼ିବା ପାଇଁ। ତେଣୁ ଆସନ୍ତୁ, ଏଇ ଚ୍ୟାନେଲ ଭିତରକୁ ଟିକେ ଆସନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋତେ ବି ଟିକେ ଆହୁରି ଏନକରେଜ କରାନ୍ତୁ। କାହିଁକି ନା ଏଥିପାଇଁ ସମୟ ଦେବାକୁ ପଡୁଛି, ବହୁତ କଷ୍ଟ ବି କରିବାକୁ ପଡୁଛି। ଏସବୁ ଭିତରେ ମନ ଗୋଟେ ହାରାସମେଣ୍ଟ ହେଇଯାଉଛି, କେତେବେଳେ ମନ ଦୁଃଖ ଶୋକ ରୋଗାଗ୍ରସ୍ତ ବି ହେଇ ପଡୁଛି ଶରୀର, ତା ଭିତରେ ବି କରିବାକୁ ପଡୁଛି। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଯଦି ଏଇ କଥାଟିକୁ ଭଲ ଲାଗୁଥାଏ ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ, ଗୋଟେ ଠାକୁରଙ୍କର ନାମ ଲେଖିଦିଅନ୍ତୁ, ତାହେଲେ ମୋତେ ଲାଗିବ ଯେ କି ଆପଣମାନେ ଏ କଥାଟିକୁ ଶୁଣୁଛନ୍ତି, ଆନନ୍ଦିତ ହେଉଛନ୍ତି। ସେହି ପ୍ରଭୁଙ୍କର, ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେମାନେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ପାରିବାରିକ କଲ୍ୟାଣ ହେଉ, ଏତିକି ମୁଁ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବି। ଭଗବାନ ଆମ ସମସ୍ତଙ୍କୁ ତାଙ୍କର ଦିବ୍ୟ ଦୃଷ୍ଟିରେ ଚାହିଁଥାନ୍ତୁ। କାହିଁକି ନା ଚକ୍ଷୁ ଯେ ସାନ ପଲକ ଆବରି ଭକ୍ତ ତେନେ ଗୋସାଇ। ଆଜି ଜଗତର ନାଥ ଜଗନ୍ନାଥ ଦି ବାହୁ ଖୋଲି, ଦି ବାହୁ ତୋଳି ଡାକୁଛନ୍ତି ସେ, ଆରେ ଆରେ ଆ। ପ୍ରଭୁ ଆଜି ଡାକୁଛନ୍ତି, ଦି ବାହୁ ତୋଳି ଡାକି ଦେଇଛନ୍ତି, ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ଯେମିତି ଆମର ନେତ୍ରକୁ ପଲକ, ଚକ୍ଷୁକୁ ଯେସନେ ପଲକ, ଟିକେ କଣ ଧୂଳି ପଡି ଆସୁଥିବ, କଣ ଗୋଟେ ପଡି ଯାଉଥିବ, ସେ ସଡନ ପତା ବନ୍ଦ କରିଦଉଛି, ଆଖି ଉପରୁ କିଛି ପ୍ରେସର ହଉନି। ସେଇଭଳି ଭାବରେ ଭଗବାନ ଆମକୁ ଘଣ୍ଟ ଘୋଡେଇ ରଖିଛନ୍ତି। ଏ ଚକ୍ର ଆଢୁଆଳ କରି ରଖିଥିବ ମତେ ହୋ ଜଗନ୍ନାଥେ, ହୋ ଜଗନ୍ନାଥେ। ଆମ ଓଡ଼ିଆର ମୌଡ଼ମଣି ଜଗତରନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ଏଭଳି ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ମହାପ୍ରଭୁଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି। ଆଜି ପାଇଁ କଥାଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଜୟ ଜଗନ୍ନାଥ ହିଁ କମେଣ୍ଟ କରନ୍ତୁ, କିମ୍ବା ଯେକୌଣସି ଠାକୁରଙ୍କର ନାମ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।